ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆମର ଚୁଲି ଲଗେଇକି ଆମର ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ଏଠି କ'ଣ ହେଇଛି ନା କୋବି ଆଳୁ ତରକାରୀ ହେବ। କୋବି ଆଳୁ ତରକାରୀ ପାଇଁ ମୁଁ କୋବିକି ସବୁ ଭାଜିକି ରଖିଦେଇଛି। ଏଠି ମସଲା କଷା ସରିଲାଣି, ଚାଲିଛି। ମସଲାରେ ଯାହା ଯେମିତି ସବୁ ପକାଇବା କଥା, ଯେଉଁ ସବୁ ମସଲା ସବୁ ପକାଇ ଦେଇଛି। ଦେଖନ୍ତୁ, ଏଠି ଆମର ମସଲା ଡବା ସବୁ ଯାକ, ସବୁ ଯାକ ପକାଇ ଦେଇଛି। ଏଇଟା ହେଉଛି ଗୋଟେ ପ୍ରକାରର ଡାଲି। ଦେଖନ୍ତୁ, ମୁଁ ଫିଟେଇକି ଦେଖାଉଛି ଆପଣ ଦେଖିକି। ଆମର ଏଇ ଡାଲି ହେବ ଆଜି। ତାପରେ ହେବ କୋବି ଆଳୁ କଷା, ଶାଗ ଭଜା ହେବ। ଏଇ ଡାଲିଟା ଦେଖନ୍ତୁ, ଆପଣ ଯଦି ଜାଣିଥିବେ ଏଇଟା କେଉଁ ଡାଲି କହିବେ। ଏ ଡାଲିଟା କଲେ, ରସୁଣ ଛୁଙ୍କ କଲେ ଏଇ ଡାଲିଟା ବହୁତ ବଢ଼ିଆ ଲାଗେ। କି ଡାଲି ଜାଣିଛନ୍ତି ଯଦି କହିବେ, ହେଲା। ଆଉ ଏଠି ତ ଆମର କୋବି ଆଳୁ କଷା ହେବ। ଆଉ ଏଠି କଷି ଚାଲିଛି, କଷି ଚାଲିଛି। ଦେଖନ୍ତୁ, ତାର ତେଲ ନ ବାହାରିବା ପର୍ଯ୍ୟନ୍ତ କଷା ଚାଲିଥିବ। ଲାଗି ବି ଯାଉଛି ଟିକେ ଟିକେ। ଜଷ୍ଟ ଟିକେ ପାଣି ଦେଇଦେବା, କାହିଁକିନା କାଠ ଚୁଲିଟା ନା ଜୋରରେ ଜଳୁଛି।